ଆମର ଆଜି ଏପଟେ ସକାଳୁ ବର୍ଷା ପୁରା ଲାଗିକି ରହିଛି। ଆଉ ବର୍ଷା ପାଗରେ କାହାକୁ ବା ବରା ପକୁଡ଼ି ଖାଇବାକୁ ନ ଭଲ ଲାଗେ? ସେଥିପାଇଁ ମୁଁ ଆଜି ବୋଉକୁ କହିଲି, "ବୋଉ, ମତେ ଆଜି ପିଆଜି ଖାଇବାକୁ ବହୁତ ଇଚ୍ଛା ହଉଛି।" ବୋଉ କହିଲେ, "ଠିକ ଅଛି, ତୋ ପାଇଁ ମୁଁ ପିଆଜି ଛାଣି ଦଉଛି, ଚାଲ ଖାଇବୁ।" ବୋଉ ଆଜି ପିଆଜିକୁ କେମିତି ପ୍ରସ୍ତୁତ କଲେ, ଚାଲନ୍ତୁ ଦେଖିବା ଏଇ ଭିଡିଓରେ। ପିଆଜକୁ ଛାଣିବା ପାଇଁ ବୋଉ ପ୍ରଥମେ ବୋଟକୁ ଆଗରୁ ପାଣିରେ ପକେଇ ଦେଇଥିଲେ। ତାପରେ ଗ୍ରାଇଣ୍ଡରରେ ବୋଟକୁ ଆଉ ଆମ୍ବ କଷା ଅଦାକୁ ମିଶେଇକି ବାଟି ଦେଲେ। ତାପରେ ପିଆଜକୁ ଚୁନ ଚୁନ କରି କାଟିକି ବଟା ହେଇଥିବା ବୋଟରେ ପକେଇଦେଲେ। ତାପରେ ରସୁଣ ଲଙ୍କାକୁ ଛେଚିକି ବଟା ହେଇଥିବା ବୋଟରେ ପକେଇଦେଲେ। ଅଳ୍ପ ଟିକେ ଖାଇବା ସୋଡାକୁ ପକେଇଦେଲେ। ତାପରେ ଲୁଣକୁ ପକେଇଦେଲେ। ତାପରେ ତାକୁ ସବୁ ଭଲ ଭାବରେ ଟିକେ ଗୋଳି ଦେଲେ। ତାପରେ କରେଇରେ ତେଲକୁ ବସେଇ ଦେଇକି ଗୋଟା ପରେ ଗୋଟେ ପିଆଜକୁ ସବୁ ଛାଣିବାରେ ଲାଗିଗଲେ। ଆପଣମାନେ ଦେଖିପାରୁଥିବେ, ପିଆଜ ପୁରା ନାଲି ହେଇକି ଆସିଲାଣି। ତାପରେ ବୋଉ ଛଣାରେ ପିଆଜକୁ ଛାଣିକି ଗୋଟେ ପାତ୍ରରେ ରଖିଦେଲେ। ଦେଖିପାରୁଥିବେ, ପିଆଜଟି କେମିତି କଲର ହେଇଛି ଆଉ ଆଖି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ପୁରା ଦୋକାନ ପିଆଜ ଭଳିଆ ହେଇଛି। ତାପରେ ବୋଉ ଗୋଟେ ଥାଳିରେ ଆଣିକି ପିଆଜକୁ ବାଢି ଦେଇଥିଲେ। ତାପରେ ଏ ବର୍ଷା ପାଗରେ ମା ପୁଅ ପିଆଜି ଖାଇବାରେ ଲାଗି ଯାଇଥିଲେ। ଆପଣମାନେ ବି ଏଇ ବର୍ଷା ଦିନରେ ଏମିତିକା ଗରମ ଗରମ କରି ପିଆଜ ଛାଣିକି ଘରେ ଖାଆନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନେ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ପ୍ଲିଜ ଟିକେ ସବସ୍କ୍ରାଇବ କରିଦେବା ଆଉ ଆମକୁ ସପୋର୍ଟ କରିବ। ପୁଣି ଦେଖା ହବା ଆଉ ଏକ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।